चारि पटरे केवल ताल गछ ही ताल गछ रही किंतु आम आज केवल गोटे गछ को अटैक करू देखा देखा 2021 रो प्रथम धमाका एही पछरे चलले हमरो फ्री फायर हीरो चंदन डीजे आलो हमरो फ्री फायर रो नुबडा प्लेयर तेरा ଏଇ ଦେଖନ୍ତୁ ବର୍ତ୍ତମାନ ବାଉଁଶଟିକୁ ଭଲ ଭାବରେ ତାକୁ ସାଇଜ୍ କରାଯାଉଛି ଗଛରେ ଉଠିବା ପାଇଁ ଆମର ପିଲାମାନେ ଲାଗି ପଡ଼ିଛନ୍ତି ଆଉ ଗଛଟିକୁ ଦେଖିପାରୁଥିବେ ଏଇ ଗଛରେ ବର୍ତ୍ତମାନ କଟା ହେବ ତାଳ ଭାବୁଛୁ ତାଳ ଠିକ୍ ଭାବରେ ହେଇଯାଇଥିବ ଖାଇବା ଉପଯୋଗୀ ତାପରେ ଦେଖାଯାଉ କାଟି ସାରିଲା ପରେ ଜଣାପଡ଼ିବ କ'ଣ ହେଇଛି ଏଇ ଦେଖନ୍ତୁ ଆମର ପିଲାମାନେ ଲାଗିଗଲେ ମାନେ ମେଜରମେଣ୍ଟ କରୁଛନ୍ତି କେମିତି କ'ଣ ଗଛକୁ ଲଗେଇବେ ସେ ମାଂସ ତାପରେ ଉଠିବେ ପଡ଼ୁଛି ପିଲାମାନେ ବାଉଁଶଟିକୁ ଉଠେଇ ପାରିବେନି ଶେଷରେ କ୍ୟାମେରାମ୍ୟାନ୍ ହେଇଯିବ ଆଉ ବର୍ତ୍ତମାନ ଆମର ବାଉଁଶଟିକୁ ଠିକ୍ ଜାଗାରେ ଆମେ ଲଗେଇ ଦେଇଛୁ ଆପଣ ଦେଖିପାରୁଥିବେ ତାପରେ ଆମର ଉଠୁଛନ୍ତି ୱାନ୍ ଆଣ୍ଡ ଓନ୍ଲି ରକ୍ଷାର ବିକାଶ ବାଉଁଶଟିକୁ ଭଲ ଭାବରେ ସମ୍ଭାଳିଛନ୍ତି ଆମର ଚାରି ଜଣ ପିଲା ତାପରେ ଆଉ କିଛି ସମୟ ପରେ ତାଳ କାଟିବ ସେ ପିଲା ପଡ଼ିଗଲା ପରେ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି ସବୁ ପିଲାମାନେ ପୁରା ଖାଇବା ପାଇଁ ବ୍ୟସ୍ତ ବିବ୍ରତ ହେଇଗଲେଣି ଆପଣ ଦେଖିପାରୁଥିବେ ଆମର ଉପରେ ଅଛନ୍ତି ଆମର ବିକାଶ ଆମର ତାଳ ଯୋଉ ପଡ଼ିଛି ପ୍ରଥମ ଯୋଉ ତାଳଟାକୁ ଇଏ ପୂଜା କରାଯାଏ ଆମର ପୂଜାରୀ ହେଉଛନ୍ତି କେରା ବାଦଲ ବିନାଣି ସେଇ ଦେଖନ୍ତୁ ସେଇଠି ପୂଜା କରୁଛନ୍ତି ଠାକୁର ଡାକୁଛନ୍ତି ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି ଆପଣ ଦେଖିପାରୁଥିବେ ପୂଜା ସରିଲା ଭୋଗ ଖାଇବା ଷ୍ଟାର୍ଟ
ଦେଖି ପାରୁଥିବେ କେତେ ମାତ୍ରାରେ ଆମେ ତାଳ ଖାଇଛୁ। ଦେଖନ୍ତୁ ଆମର ପିଲାମାନେ କେମିତି ତାଳ ଖାଇଥାନ୍ତି।